ରଖିଦେଲା ହିନ୍ଦୁ ମାନଙ୍କୁ ମୁସଲମାନ ନା ମୁସଲମାନ ତୁ ହଁ ବୋଲେ ଏରିଆର ବେପାର ଛାଡ଼ି ଯଥା ଶୀଘ୍ର କୋଲକାତା ଚାଲ ନ ଯିବ ଆଗାମୀ ଦିନ ଜୋର ଥିବ ଗୋଡ଼େଇ ଗୋଡ଼େଇ ହାଣୁ ଆଜ୍ଞା ଛାଡ଼ୁ ବୋଲେ ଗାଡ଼ି ରୋଲ ଆଜ୍ଞା ଆମ ଶାନ୍ତିରେ ରଖିଦେଲ ସେଠୁ ଘର ଛାଡ଼ିକି ସବୁ କେତେ ଜଣ ରହୁଛ ସେଠି ସବୁ ଯିବ ନହେଲେ ନିଆଁ ମାରିଦେବୁ ତୋ ଫଟୋ ରହିଲା ଯଦି ତୁ ନେକ୍ସଟ ଟାଇମ୍ ଆସୁ ବୋଲି କହିଲୁ ତୁ ଲେଖା ବୁଝା ହେଲା ଆସିବୁ ନା ଆସିବୁନି ହେଲା ଯଦି ଆସିବୁ ତାପରେ